ଭାଇ 50 ଦଉନ କିରେ କାଲି ନେଇଥିଲୁ ପରା ରେ କାଲି ନେଲେ ଆଜି ରହିବ ଜଲ୍ଦି ଦେ ଭାଇ ବଜାରରୁ ଯିବି ତା ଟିକେ ମାରଦେ ନା 250 ଅଛି 50 ନା 200 ରଖିଦେ ରଖିଦେଲି ଭାଇ ହଁ ଯା ଏ ଶୁଣେ କଣ ହେଲା ବଜାରକୁ ଯାଉଛୁ ପରା ହଁ ବଜାରରୁ ପାଇଟା ମାରେ दे 50 दे मत ले 200 ले 150 डाले आम दे आओ 50 तू नहीं जा मारती पांडा सपना टूटा है तो दिल कभी जलता है मंगल भाला